ना जमी चाहिए ना फर्क ଫାଲତୁ ଲୋକଟା ମୋ ସାଙ୍ଗ ମାନେ ପାରିଲାନି ଓଡ଼ିଆ କହନି ରେ ବହୁତ ରାତି ହେଲାଣି ରାତି ପ୍ରାୟ 12:30 ହେଲାଣି ବଜାର ତ ଖୋଲା ଅଛି ଆଉ ମୁଁ ତମକୁ ପ୍ରୁଫ ଏବେ ଦେଖେଇଥାନ୍ତି କିଛି କାନ୍ଥ ଘଣ୍ଟା କି କଣ ଆମ ପାଖରେ ତ କିଛି ଆଭେଲେବୁଲ ନାହିଁ ଯଦି ଜଣେ ମହିଳା ଯାଉଛନ୍ତି ଆଉଟା ମୋବାଇଲ ଦେଖିଦେବେ ଜଣାପଡ଼ିଯିବ ସମୟଟା ଆକ୍ଚୁଆଲି ଗୋଟେ ଫୋନ କଣ ସବୁ ଆଣି କଣ କରିବି କହିଲୁ ସେଠି ସେଠି ପୁଣି 5 ମିନିଟ୍ ରହିଲି मेरा नसीब है वो मेरा हबीब है ଗଲେ କହିବି ମାଇକି ନା ଟୁ ମେନି ଲାଇଟ୍ସ ଆଣ୍ଡ ଡେକୋରେସନ୍